ଆଜିଠୁ ଦେଶର ଅଠର ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଲାଗିବ କରୋନା ଟିକା ଆପୋଲୋ ଏବଂ ମ୍ୟାକ୍ସ ହସ୍କିଟାଲରେ ହେବ ଟିକାକରଣ ସଟ୍ଡାଉନ୍ ପାଇଁ ଅନେକ ରାଜ୍ୟରେ ଆଜି ହୋଇପାରିନି ଟିକାକରଣ ଦେଶରେ କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ଆଜିଠୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି ସାରା ଦେଶରେ ଅଠରରୁ ଚୌରାଳିଶ ବର୍ଷ ବୟସର ସମସ୍ତଙ୍କୁ କରୋନା ଟିକା ମେ ଏକରୁ ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ କରୋନା ବିରୋଧରେ ଯୁଦ୍ଧକୁ ଆହୁରି ତୀବ୍ର କରିବା ପାଇଁ କିଛି ପ୍ରାଇଭେଟ୍ ହସ୍କିଟାଲରେ ମଧ୍ୟ ଟିକାକରଣ କରାଯିବ ଆପୋଲୋ ଏବଂ ହସ୍ପିଟାଲ ଟିକାକରଣ କରିବେ ବୋଲି ସୂଚନା ଦେଇଛନ୍ତି ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟମାନଙ୍କର ଦାବି ଅନୁସାରେ ଟିକା ଉପଲବ୍ଧ ହୋଇନାହିଁ ଅନେକ ରାଜ୍ୟରେ ଏହି ଟିକାକରଣ ଅଭିଯାନ ଆରମ୍ଭ ହୋଇପାରୁନାହିଁ ଯେଉଁଥିରେ ଦିଲ୍ଲୀ ଅନ୍ତର୍ଭୁକ୍ତ ରହିଛି ସେପ୍ଟେମ୍ବରରୁ ଆନ୍ଧ୍ରପ୍ରଦେଶ ଏହି ଟିକାକରଣ ଅଭିଯାନ ଆରମ୍ଭ କରିବ ବୋଲି କହିଥିବା ବେଳେ ଉତ୍ତରପ୍ରଦେଶର କିଛି ଜିଲ୍ଲାରେ ଏହି ଟିକାକରଣ ଆରମ୍ଭ ହେବ ବୋଲି ଘୋଷଣା ହୋଇଛି